ଦେ ତାଙ୍କୁ ଦେ ଫୁଲ ପାଣି ଛିଞ୍ଚିବି ଦେ ଦେ କୋଉଠି ଫୁଲ ପାଣି ଛିଞ୍ଚିବି ଏଇ ତାଙ୍କ ଭୋଜନଟା ଦିଆହେଇଛି ଚାଲ ଧନ क्या परिबा से रखंतु तो रखंतु खीररा टिके साइड करतु खीरा साइड कर दंदा हां फूल पानी से दो जगह ଖସା ଦିଏ ଖସାକୁ ପିଇ ଏଠି କଣ ପିତାମହ ଏଥିରେ ବି ବାସ୍ତବ ଭୋଜନାର୍ଥୀ ସହଦପ୍ୟାସ ସହପକରଣ ସହିତ ଏସବୁ ଭୁଜ ସମ୍ପର୍କରେ फूल उडर पके ଫୁଲ ପାଣି ହାତରେ ଧରିବେ हां एदी गोटे फूल पके दंतु हां फूल पानी दंतु ते डान हाथ रे ବାପା ଜେଜେବାପା ଏମାନଙ୍କୁ ମନେ ମନେ ଇଏ କରିବେ ମୁଁ ବର୍ଷ ସାରା ଭୋଜନ ଦେବି ଏତିକି ନେଇ ସନ୍ତୁଷ୍ଟ पूरा बोले ଯଦି କିଛି ଭୁଲ ଥାଏ हां ଯଦି କିଛି ଭୁଲ ଥାଏ ତେବେ ଏ ଅଧମକୁ କ୍ଷମା କରିବେ ଯଥା ସୁଖୀ ଯଥା फूल पकन से ये बुझियो हां ଦେଇ ଜୁହାରକୁ କାନ ମୁଣ୍ଡେଇ କରିବେ ତୁଳସୀକୁ ଯିବେ ପାଣି ଦେବେ ଗୋଟେ ଧୂପ